ଶ୍ରୀ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଆନ୍ତର୍ଜାତିକ ଲକ୍ଷ୍ମୀପୁରାଣ ଆଲୋଚନା ଚକ୍ର। ଲକ୍ଷ୍ମୀପୁରାଣର ବୈଜ୍ଞାନିକ ମହତ୍ତ୍ୱ ବାବଦରେ କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସଂସ୍କୃତ ଭାଷା ମାଧ୍ୟମରେ ବିଶ୍ୱକୁ ଦିଗ୍ଦର୍ଶନ ଦେବାର ଲକ୍ଷ୍ୟ ରଖିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ। 100 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କଲେ ଧର୍ମେନ୍ଦ୍ର। କେନ୍ଦ୍ର ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀସ୍ଥିତ ଶ୍ରୀ ସଦାଶିବ କ୍ୟାମ୍ପସ୍ରେ ଆରମ୍ଭ ହୋଇଛି ତିନିଦିନିଆ ଆନ୍ତର୍ଜାତିକ ଲକ୍ଷ୍ମୀପୁରାଣ ଆଲୋଚନା ଚକ୍ର। ଏହାର ଉଦ୍ଘାଟନୀ ସମାରୋହରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରଫେସର ହରେକୃଷ୍ଣ ଶତପଥୀଙ୍କ ଦ୍ୱାରା ସଂସ୍କୃତ ଭାଷାରେ ଲିଖିତ ଲକ୍ଷ୍ମୀପୁରାଣର ଉନ୍ମୋଚନ କରିଛନ୍ତି। ଏହି ଅବସରରେ ଲକ୍ଷ୍ମୀପୁରାଣର ବୈଜ୍ଞାନିକ ମହତ୍ତ୍ୱ ବାବଦରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। इनकी जो संवाद हुई है सामाजिक समरसता को लेके, छुआछूत को लेके, महिला अधिकार को लेके, महिला सशक्तिकरण को लेके, स्वच्छ भारत को लेके, अधिकारवाद को लेके, ये सब लक्ष्मी पुराण की वैज्ञानिक और सामाजिक तत्व है। संत कवि बलराम दासंक द्वारा रचित ही महाकाव्यर सर्वदा रही आसी प्रासंगिकता। ସାମାଜିକ ସମରସତା, ସ୍ୱଚ୍ଛତା, ମହିଳା ସଶକ୍ତିକରଣ ଓ ଅଧିକାରବାଦ ଯେଉଁ ଲକ୍ଷ୍ମୀପୁରାଣର ମୂଳ ଚରିତ୍ର, ସେହି ଲକ୍ଷ୍ମୀପୁରାଣକୁ ସାମ୍ପ୍ରତିକ ସମୟରେ ମନେ ପକାଇ ଓଡ଼ିଆ ଭାଷା ଓ ସଂସ୍କୃତ ଭାଷା ଆଧାରରେ ଲୋକଭାଷାରେ ପରିଣତ କରିବା ଏବେ ସମୟର ଆବଶ୍ୟକତା। ଲକ୍ଷ୍ମୀପୁରାଣ ମାଧ୍ୟମରେ ଯେଉଁ ତତ୍ତ୍ୱ, ଯେଉଁ ସଂସ୍କାର ଲୋକଲୋଚନକୁ ସେ ସବୁ ଅଣାଯାଇଥିଲା, ସମରସତା, ସ୍ୱଚ୍ଛତା, ସଶକ୍ତିକରଣ, ଏଗୁଡ଼ିକ ଲକ୍ଷ୍ମୀପୁରାଣର ମୂଳ ଚରିତ୍ର, ଏଗୁଡ଼ିକୁ ଆଜି ସମୟରେ ମନେ ପକାଇବା, ଏ ସାହିତ୍ୟକୁ ଲୋକ ଭାଷାରେ ଆଉ ଥରେ ପରିପ୍ରକାଶ କରାଇବା, ଏଇଟା ବିଦ୍ୱତ ମାନଙ୍କର କାମ। ଏହି ଅବସରରେ ସଂସ୍କୃତ ଭାଷାର ଗୁରୁତ୍ୱ ସମ୍ପର୍କରେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସଂସ୍କୃତ ହେଉଛି ବିଶ୍ୱର ବୈଜ୍ଞାନିକ ଭାଷା, କମ୍ପ୍ୟୁଟର କୋଡିଂ ବନାଇବାର ସବୁଠୁ ସୁଗମ ଭାଷା। ହଜାର ହଜାର ବର୍ଷ ପୂର୍ବରୁ ଶାରଳା ଦାସ ଓଡ଼ିଆ ମହାଭାରତ ଓ ବଳରାମ ଦାସ ଦାଣ୍ଡି ରାମାୟଣ ସଂସ୍କୃତ ଭାଷାରୁ ଲେଖିଥିଲେ। ଆମର ଆମ୍ବିସନ ହେବା ଦରକାର, ଆଜି ବୈଜ୍ଞାନିକ ମାନେ ନବାଚାର, ଇନୋଭେସନ ଇଏ ସିଦ୍ଧ କରିସାରିଛି, କମ୍ପ୍ୟୁଟର କୋଡିଂ ବନେଇବାରେ ସବୁଠୁ ଅନୁଯାୟୀ ଭାଷା ସଂସ୍କୃତ ଭାଷା, ସୁପର କମ୍ପ୍ୟୁଟର ବନୁଛି, କ୍ୱାଣ୍ଟମ କମ୍ପ୍ୟୁଟିଂର କଥା ଆସୁଛି, ଏଆଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ସଂସ୍କୃତ ଭାଷାରେ ଲିଖିତ ବେଦରେ ଚିକିତ୍ସା, ନ୍ୟାୟଶାସ୍ତ୍ର, ରାଜନୀତି, ସମାଜନୀତି, ଇତିହାସ ସବୁ କିଛି ରହିଛି। ବିଶ୍ୱକୁ ଜ୍ଞାନ ଦେବାର ଶକ୍ତି କେବଳ ସଂସ୍କୃତ ଭାଷାର ହିଁ ଅଛି। ଆଗାମୀ ଦିନରେ ସଂସ୍କୃତ ହିଁ ସମସ୍ତ ଭାଷାର ମାତୃଭାଷା ପାଲଟିବ। ଏଣୁ ସଂସ୍କୃତ ପାଠ ପଢ଼ି କେବଳ ଶିକ୍ଷକ ବା ଅଧ୍ୟାପକ ହେବାର ଲକ୍ଷ୍ୟ ନ ରଖି ବିଶ୍ୱକୁ ଦିଗ୍ଦର୍ଶନ ଦେବାର ଲକ୍ଷ୍ୟ ରଖିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର। विश्व की एक वैज्ञानिक भाषा है, भारत की वाङ्मय में जितने भी भाषा है जो अपने आप में परिपूर्ण है, हाँ तो 6 क्लासिकल लैंग्वेज है और आने वाले दिनों में संस्कृत ये सारे भाषा के मदर लैंग्वेज के रूप में काम करे, ये मेरा अपेक्षा है। टीचर बनिए स्कूल की नहीं, स्कूल को जिनको बनना है बन जाइए, पूरा समाज की बनिए, टेक्नोलॉजी की बनिए, विज्ञान की बनिए, चिकित्सा की बनिए। आखिर वेद किस भाषा में लिखा गया है? जिस वेद में चिकित्सा के बारे में उल्लेख है, जिस वेद में न्याय शास्त्र भी उल्लेख है, जिस वेद में राजनीति है, जिस वेद में समाज नीति है, इतिहास है, मेट्रोलॉजी है, ये सारा वेद विद्या तो संस्कृत भाषा में लिखा गया है। इसलिए सिर्फ हाई स्कूल की टीचर बनने की एम्बिशन नहीं, विश्व को ज्ञान देने की ताकत संस्कृत भाषा में है। ଏହି ଅବସରରେ ଶ୍ରୀ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ରେ ପ୍ରାୟ 100 କୋଟି ଟଙ୍କା ଅଟକଳର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏଥିରେ ରହିଛି 36 କୋଟି ଟଙ୍କା ବ୍ୟୟରେ 8 ମହଲା ବିଶିଷ୍ଟ ପ୍ରଶାସନିକ ଓ ଶୈକ୍ଷିକ ଭବନ, 22 କୋଟି ବ୍ୟୟରେ ଛାତ୍ରୀନିବାସ, 28 କୋଟି ବ୍ୟୟରେ ଛାତ୍ରାବାସ ସହ 7 କୋଟି ବ୍ୟୟରେ 5 ମହଲା ବିଶିଷ୍ଟ ଅତିଥି ଭବନ, ଷ୍ଟାଫ୍ କ୍ୱାର୍ଟର ଓ ଅନ୍ୟାନ୍ୟ ପ୍ରକଳ୍ପ ପାଇଁ ବଳକା 7 କୋଟି ଅର୍ଥ ବ୍ୟବରାଦ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ସନାତନ ଗଣେଶଙ୍କ ସହ ପ୍ରଦୀପ୍ତ ମହାପାତ୍ର, ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
जदि आपण को आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।